ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଶ୍ରୀମଦ ଭଗବତ ଗୀତାର ଅଧ୍ୟାୟ 1 ଅର୍ଜୁନ ବିଷାଦ ଯୋଗର ଦ୍ୱିତୀୟ ଶ୍ଲୋକ। ସଞ୍ଜୟ ଉବାଚ ଦୃଷ୍ଟ୍वा ତୁ ପାଣ୍ଡବାନେକଂ ରୂଢ଼ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଂଗମ୍ୟ ରାଜା ବଚନଂ ଅବ୍ରବୀତ୍। ଅନୁବାଦ। ସଞ୍ଜୟ ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଛନ୍ତି। ସେ ପ୍ରଥମେ ଦୁର୍ଯ୍ୟୋଧନଙ୍କ ପ୍ରତିକ୍ରିୟା ବର୍ଣ୍ଣନା କରିଛନ୍ତି। ପାଣ୍ଡବମାନଙ୍କ ସୈନ୍ୟ ବ୍ୟୂହକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଚିନ୍ତା ଜାତ ହୁଏ। ଯଦିଓ ସେ ନିଜ ସେନାର ବିଶାଳତା ଉପରେ ଗର୍ବ କରୁଥିଲେ, ପାଣ୍ଡବମାନଙ୍କର ଶୃଙ୍ଖଳିତ ଓ ଦକ୍ଷ ସୈନ୍ୟ ସଜ୍ଜା ଦେଖି ସେ ବିଚଳିତ ହୋଇ ନିଜର ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି। ଏହା ଦୁର୍ଯ୍ୟୋଧନଙ୍କର ଚତୁରତା ଏବଂ କିଛି ମାତ୍ରାରେ ଥିବା ଆଶଙ୍କାକୁ ସୂଚାଏ। ସେ ନିଜ ଗୁରୁ ଓ ମୁଖ୍ୟ ସେନାପତିଙ୍କୁ ସମ୍ବୋଧିତ କରି ପରିସ୍ଥିତିର ଗମ୍ଭୀରତା ଜଣାଇବାକୁ ଚେଷ୍ଟା କରୁଛନ୍ତି। ହରେ କୃଷ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।